ହାଏ ସାଙ୍ଗମାନେ, ମୁଁ ଖୁସି, ଆପଣମାନଙ୍କୁ ଖୁସି ଲୁସି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନଙ୍କ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ମାମାଲି ଚାଲିଲା ଚାଉମିନ ଆଣିବା ପାଇଁ। ସନ୍ଧ୍ୟାବେଳେ ଇଚ୍ଛା ହେଲା ଟିକେ ଚାଉମିନ ଖାଇବା ପାଇଁ। ମାମାଲି ଏଠି ବସି ପଡ଼ିଛି, କାରଣ ଦୋକାନ ବହୁତ ଗହଳି ଅଛି ନା, ତାକୁ ଇଚ୍ଛା ହେଉଛି ଗହଳିରେ। ସେ କିନ୍ତୁ ବାଧ୍ୟ ହେଇକି ଗଲା, କାହିଁକି ନା ଚାଉମିନ ନା, ରୁଟି, ପରଟା, ସୁଜି ଏଗୁଡ଼ା କିଛି ରୁଚିବନି, ଚାଉମିନଟା ସେ ଖାଇବ ନା, ବାଧ୍ୟ ହେଇକି ପଳେଇଲା। ତାପରେ ମାମାଲି ଜଲ୍ଦି ନେଇକି ପଳେଇ ଆଇଲା ଚାଉମିନ। ଲୁସି କି ମାମା ଡାକେ ମାମାଲି, ତ ସେଥିପାଇଁ ମୋର ବି ଖାଲି ମାମାଲି ମାମାଲି ହେଇଯାଉଛି। ଲୁସି, ମାମାଲି ଦୁଇଟା ଯାକ। ହେଲେ ଚାଉମିନଟା ଉପରୁ ବହୁତ ସୁନ୍ଦର ଦେଖାଉଥିଲା। ମୁଁ ଯେତେ ଥର ଉଠଉଛି ଚାମଚରେ, ମୋର ଖାଲି ଗଳି ପଇଲା। କିନ୍ତୁ ଆମର ସେଇଠି ଝଗଡ଼ା ହେଇଗଲା, କାହିଁକିନା ମାମାଲି କହୁଛି ତୁ ଅଧିକ ଖାଉଛୁ, ମୁଁ କହୁଛି ତୁ ଅଧିକ ଖାଉଛି। ଆମର ଏମିତି ହେଇ ବହୁତ ଝଗଡ଼ା ହେଇଗଲା। ହେଲେ ମାମାଲି କ୍ୟାମେରା ଆଗରେ ଜାଣିକି ଟିକେ ଟିକେ ଖାଇଦେଉଛି। ମୁଁ କିନ୍ତୁ ବହୁତ କିନି ଦୁଇଥର ଖାଇଛି, ତାପରେ ମୁଁ ଟିକେ ଟିକେ ଖାଇଛି। ହେଲେ ମାମାଲି ବହୁତ ଥର ଖାଇଛି। କିନ୍ତୁ କିଏ ଅଧିକ ଖାଇଲା, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ତାପରେ ଆମେ ମିଶି ମାସିକି ସବୁତକ ପୂର୍ଣ୍ଣ କରିକି ଖାଇଦେଲୁ। ପେଟ ପୁରା ପୂର୍ଣ୍ଣ ହେଇଗଲା ଖାଇକି। ମୋ ଓଠ ଲାଗିଯିବ ବୋଲି ମୁଁ ଟିକେ ଇଏରେ ଖାଉଛି। ତାପରେ କାଲି ଯେହେତୁ ରିପବ୍ଲିକ୍ ଡେ, ସେଥିପାଇଁ ଆମର ସକାଳୁ ସକାଳୁ ବସ୍ ଆସିବ ସକାଳ 6ଟାରେ। ଉଠିଲା ବେଳକୁ ଭାରି କଷ୍ଟ ଲାଗିବ। କେମିତି ଉଠିବି ମୁଁ, କେମିତି ଉଠିବି କେଜାଣି? ତ ବହୁତ ଇଏ ଲାଗୁଛି, ଟେନସନ୍। ତ ବାଏ ବାଏ। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।